ବକ୍ତବ୍ୟ ଆରମ୍ଭ କରିବାର ଅବସରରେ ସେଇ ମଙ୍ଗଳାଙ୍କର ଚରଣାର ରବୀନ୍ଦ୍ରରେ ଶତକୋଟି ପ୍ରଣତି ନିବେଦନ କରୁଛି। କଂ କଂ କଙ୍କୁଳ କାୟା କମନି ଅବଦାନା କଞ୍ଜ ପ୍ରସ୍ଫୁଟିତାକ୍ଷମ୍ ଖଂ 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 ଖମଣ ବଦନା କ୍ଷଣ ଦୈତ୍ୟ କ୍ଷୀଣାୟୁ ଗଂ ଗଂ ଗଙ୍ଗାର ପ୍ରତ୍ୟଗଜମୁଖ ଜନନୀ ଗ୍ରନ୍ଥିତಂ ଗୋଲକାନନ ଗଂ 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 ଘଣ୍ଟନାଦ ଗୃଣିତ ଧନଜୟ ପାତୁ ମାଂ ଦେବୀ ଦୁର୍ଗେ। ଶ୍ରେଣୀରେ ଥିଲାବେଳେ ବହୁ ପ୍ରଶ୍ନ କରିଛି, ଆଉ ଆଜି ମୋ ବାପା ମାନଙ୍କୁ ଆଉ ମା ମାନଙ୍କୁ ମଧ୍ୟ ଗୋଟେ ପ୍ରଶ୍ନ କରିବା। ସମସ୍ତେ ମନେ ରଖିବେ, ହିସାବ କରି ମତେ ଟିକେ କହିବେ। ଇଷ୍ଟಂ ସଖಂ ଦ୍ୱିଗୁଣିତಂ ଶଶିନା ସಮೇତಂ ବହ୍ନି ଯୁତಂ ଯୁଗଯୁତಂ ଗୁଣିତଂ ସରେଣ ତଚ୍ଛେଦିତಂ କର ସରେଣ ବସଗ୍ନମବ୍ଦಂ ତ୍ୱଂ ଜୀବ ଭୂପ ତନୟ ସହ କାମିନୀଭି। ଇଷ୍ଟಂ ସଖಂ ମନରେ ଗୋଟିଏ ସଂଖ୍ୟା ସମସ୍ତେ ଚିନ୍ତା କଲ। ଇଷ୍ଟମ ସଖମ ତା ଡାହାଣ ପଟେ ଖର୍ଷ ଆକାଶ, ଆକାଶ ହେଲେ ଶୂନ୍ୟ, ତାର ଡାହାଣ ପଟରେ ଗୋଟେ ଶୂନ୍ୟ ଦିଅ। ଇଷ୍ଟମ ସଖମ ଦ୍ୱିଗୁଣିତମ ତାକୁ ଦୁଇରେ ଗୁଣି ଦିଅ। ଇଷ୍ଟମ ସଖମ ଦ୍ୱିଗୁଣିତମ ଶଶିନା ସಮೇତମ, ଶଶି କହିଲେ ଚନ୍ଦ୍ର, ତା ଦେହରେ ଏକ ମିଶ, ଚନ୍ଦ୍ର ହଉଛନ୍ତି ଏକ। ଇଷ୍ଟମ ସଖମ ଦ୍ୱିଗୁଣିତମ ଶଶିନା ସಮೇତମ ବହ୍ନି ଯୁତମ ଆଇତାଗ୍ନି ବାଡ଼ବାଗ୍ନି ଦାୱାଗ୍ନି ତିନି, ତା ଦେହରେ ତିନି ମିଶାଅ। ଯୁଗଯୁତମ ଯୁଗ ହଉଛି ଚାରି, ଚାରି ତା ଦେହରେ ପୁଣି ମିଶାଅ। ବହ୍ନି ଯୁତମ ଯୁଗୋଚିତମ ଗୁଣିତଂ ସରେଣ, ସର ହଉଛି ପାଞ୍ଚ। ଅରବିନ୍ଦମ ଅଶୋକଞ୍ଚ ସୁତଞ୍ଚ ନବମଲ୍ଲିକା ନୀଳୋତ୍ପଳଞ୍ଚ ପଞ୍ଚୈତେ ପଞ୍ଚବାଣସ୍ୟ ସହାୟକ। ତେଣୁ ପାଞ୍ଚରେ ଗୁଣି ଦିଅ, ଯାହା ହେଲା କରୁଛ ତ। ଇଷ୍ଟମ ସଖମ ଦ୍ୱିଗୁଣିତମ ଶଶିନା ସಮೇତମ ବହ୍ନି ଯୁତମ ଯୁଗୋଚିତମ ଗୁଣିତଂ ସରେଣ ତଚ୍ଛେଦିତଂ କର ସରେଣ। କର ହେଲା 2, ସର ହେଲା 5, 25ରେ ହରି ଦିଅ। ସମସ୍ତଙ୍କର ଭାଗ ଶେଷ ଯାହା ବଢିଲା ମୁଁ କହିବି। ହେଇଛି, ସମସ୍ତଙ୍କର ଭାଗ ଶେଷ 15 ବଳିଥିବ। ବସୁଘ୍ନ ମବ୍ଦମ, ବସୁ ହଉଛନ୍ତି 8, 8ରେ ଗୁଣି ଦେଲ 120। ବର୍ତ୍ତମାନ ମୋର ବାପା ମା ଏଇ ଯୋଉ ପିଲାମାନେ 31 ବର୍ଷ ତଳର ବର୍ତ୍ତମାନ ଚାଲିଛି, ଆଜି ହଉଛି ଡବଲ 21 ଏବଂ 3 ମାସ 3, ଏପଟେ 21 ସେପଟେ 21, 21 3 21। ତେଣୁ ଏ ହେଉଛି ଅପୂର୍ବ ସୁଯୋଗ ମୁହୂର୍ତ୍ତ, ସମସ୍ତ ଆନନ୍ଦର ବିଷୟ। ସମସ୍ତେ ସେଇ 120 ବର୍ଷ ସମସ୍ତଙ୍କର ଆୟୁଷ ହୁଅନ୍ତୁ ଏବଂ ପୁଅ ଝିଅଙ୍କ ସହିତ ସୁଖରେ ଏବଂ ସମସ୍ତ ବ୍ୟାଧି ନିଷ୍କୃତ ହୋଇ ବ୍ୟାଧି ଭାବରେ ସମସ୍ତେ କାଳଯାପନ କରନ୍ତୁ। ଇଏ ହେଉଛି ସେଇ ମଙ୍ଗଳାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଝରି ପଡ଼ୁ। ତାପରେ କିଛି ନା କିଛି ଗୋଟେ ବକ୍ତବ୍ୟ ଆରମ୍ଭ କରିବା, କାରଣ ଇଏ ହେଉଛି ସମସ୍ତଙ୍କର ଏକ। ୟାର ବିଶେଷତ୍ୱ ହେଉଛି ସମସ୍ତେ ଏକ। କାରଣ ସେଦିନ ବୁଧବାର ଦିନ ଗୋଟିଏ ପହଞ୍ଚିଗଲା ଯେ ଆନନ୍ଦରେ ବୈଜୟନ୍ତୀ। ତତ୍ପର ଦିନ ମୁଁ ଦେଖିଲି, ଆରେ ରାତ୍ର ସମୟ ନିର୍ମଳ ଆକାଶ କଣ ମତେ ଦେଖାଯାଉଛି, ଅର୍ଥାତ୍ ନିର୍ମଳଙ୍କର ଫୋନ ଗଲା ଏବଂ ପ୍ରଥମେ ବୈଜୟନ୍ତୀ ସମ୍ବାଦ ମତେ ଦେଇଥିଲେ। ସର୍ବୋପରି ଏ ଆୟୋଜନର ବହୁତ ବହୁତ ଧନ୍ୟବାଦ ଏବଂ ଆନ୍ତରିକ ଶୁଭେଚ୍ଛା ଏବଂ ସମସ୍ତ ଆଶିଷ। ଏ ଯୋଉ ସମସ୍ତଙ୍କୁ ଏକ ମନ ଏକ ମେଳି ଭିତରେ ଏ ସୁଯୋଗ ପ୍ରଦାନ କରିଥିବାରୁ ବହୁ ଏ ଅବସର ଏ ଯୋଉ ମାନପତ୍ର ଦେଇଛନ୍ତି, କୃତଜ୍ଞତା ସହିତ ଆଶୀର୍ବାଦ ପ୍ରଦାନ କରୁଅଛି। ଏବେ ଆନନ୍ଦ କାହିଁ ହୁଏ? ଅମୃତ ସ୍ୱର୍ଗରେ ଗୋଟିଏ ଅମୃତ, ମର୍ତ୍ତ୍ୟରେ ବର୍ତ୍ତମାନ ଆମେ 5 ଅମୃତର ସନ୍ଧାନ ଦେବା। ଅମୃତମ ଶିଶିରେ ବହ୍ନି, ଶୀତ ଦିନେ ନିଆଁ ଟିକେ ପହଞ୍ଚିଗଲେ ଅମୃତ ଭଳି ଲାଗେ। ଅମୃତମ ପ୍ରିୟ ଦର୍ଶନମ, ଏ ଯୋଉ ପ୍ରିୟ ଦର୍ଶନ ହଉଛି ଏ ମଧ୍ୟ ଅମୃତର ସୁଯୋଗ, ଅମୃତମୟ ମୁହୂର୍ତ୍ତ। ଅମୃତମ ବଚନମ, ବଚନାମୃତ, ସ୍ୱର୍ଗରେ ଅମୃତ, ଏ ବଚନ ଅମୃତ ଠାରୁ ଆଉ ଅମୃତ ନାହିଁ। ଅମୃତମ ରାଜ ସମ୍ମାନମ, ଅମୃତମ ରାଜ ସମ୍ମାନମ, ଇଏ ରାଜ ବର୍ତ୍ତମାନ ରାଜ ପରିବାରର ସଦସ୍ୟ ଆମ୍ଭେମାନେ ସମସ୍ତେ। ତାପରେ ଅମୃତମ ରାଜ ସମ୍ମାନମ, ଅମୃତମ ବନ୍ଧୁ ମିଳନମ, ଇଏ ହଉଛି 5 ଅମୃତର ବର୍ତ୍ତମାନ ସୁଯୋଗ, ଯାହା ଧରାପୃଷ୍ଠରେ କେଉଁଠାରେ ଦେଖାଯିବ ନାହିଁ। 5 ଅମୃତ ଭିତରେ ଯାହା ପୂଜାପୂଜିରେ ପଞ୍ଚାମୃତ ନହେଲେ କୌଣସି କାର୍ଯ୍ୟ ହୁଏ ନାହିଁ। ତେବେ ଏକତ୍ୱ ଭାବରେ ଆମେ ଯିବା। ତେଣୁ ସେଦିନ ଗପ ଶୁଣିବା, ମୁଁ ଶ୍ରେଣୀକୁ ପଳେଇ ଯାଉଛି। ସେଇ
କୁନି କୁନି ଛୁଆ ଗୁଡାକ ମୋର ଯୋଉ ଚୁନା ଚୁନା ତାରକା ମାନଙ୍କୁ ମୋ ଆଖିରେ ଦେଖୁଛି ବର୍ତ୍ତମାନ ହଁ ସତ୍ୟରେ ତ ସେଇଆ ସେଦିନ ନାରଦଙ୍କ ମନରେ ଟିକେ ଅଭିମାନ ସୃଷ୍ଟି ହେଲା ମୁଁ ମହାନ ହେଇଗଲି ମୁଁ ମହାନ ହେଇଗଲି ମହାନ ହେଇଗଲ ଏ କଥା ନାରାୟଣ ଜାଣିଲେ କାରଣ ଏପଟରେ ନ ସେପଟରେ ନ ନା କାରଣ ନ ହଉଛି ସର୍ବତ୍ୱ ବନ୍ଧୁକ ତାମାନେ 1990 ଡବଲ 9 ସେଠାରେ ଅଛନ୍ତି 9 9 ଦୁଇଟା ମିଶିଗଲେ କଣ ହୁଏ 18 ବାଟ ମଙ୍ଗଳାକୁ ଦେଖିବ ବାମ ମିଶିଗଲା ତାକୁ ଯଦି ଦର୍ଶନ କରି ନଦିବ ସବୁ କାମ ବାମ ହବ ତେଣୁକରି ବାଟ ମଙ୍ଗଳା ଦର୍ଶନ ତାପରେ 18 ନଳା 18 ନଳା ଏଇ 9 ତା ପାଖରେ ଲାଗିବ ଆଗକୁ 18 ତାର ଅର୍ଥ ହଉଛି ନ ଠାଇର ଏଠି ରହ ନା ବାବା ଆଗକୁ ଚାଲ କାହିଁକି ନା ସେଠି 9 ଅଛି ଏମିତି ଗୋଟିଏ ଯାହାର ମନେ ପଡ଼ିଲେ ଆନନ୍ଦ ଲାଗେ ଏବଂ ଯାହାକୁ ଅର୍ଥାତ୍ ମନେ ମନେ ଗୁଣିଲେ ଗୁଣି ହବ ଯେ କଣ କିରି ଆଜି ନା ଆଜି ଗୋଟେ ବଢିଆ ଗପଟେ କୁହାହେଲା ତ ମନେ ମନେ ଗୁଣୁଛି ସାଡେ ମା ଡାକୁଥାଏ ବାପା ଡାକୁଥାଏ କାରଣ ମୋର ତ ଛୁଆ ଗୁଡା ବର୍ତ୍ତମାନ ବାପା ମା ହେଇଗଲେଣି ଛୁଆଙ୍କୁ କହୁଥାଏ କଣ ଗୋଟେ ସବୁବେଳେ ମନେ ମନେ ଗୁଣି ହଉଛି ନା ତା ସାଙ୍ଗରେ ମିଶିଲେ ବି ସେଇଆ ଗୁଣିଲେ ଯାହା ମିଶିଲେ ବି ସେଇଆ ସେ ହଉଛନ୍ତି 9 କେ ଉପରେ ଯାହା ତଳେ 9 ଦୁଣେ 18 1 8 କୁ ମିଶେଇ ଦିଅ ସେଇ 9 3 27 2 ଆଉ 7 କୁ ମିଶେଇ ଦିଅ ସେଇ 9 ଏହିପରି କ୍ରମ ଭାବରେ ଯିବା 9 9 81 8 1 9 9 10 90 9 ରେ 0 ମିଶିଗଲେ ସେଇ 9 1990 ମସିହାର ବ୍ୟାଚ୍ ବର୍ତ୍ତମାନ ଆମ ପାଖରେ ସମସ୍ତେ ପହଞ୍ଚିଛନ୍ତି ଇଏ ହଉଛି 1990 ର କାହାଣୀ ବର୍ତ୍ତମାନ ନାରଦ ସମ୍ପର୍କ ଯିବା ସେଇଥିପାଇଁ କହିଛନ୍ତି ଯେ ଆରେ ନାରାୟଣ ନା ମୋ ସାଙ୍ଗରେ ତୁ ଏଇ 9 ର ସମ୍ପର୍କ ରଖ ତେଣୁକରି ମୋର ଆରମ୍ଭରେ 9 ଶେଷରେ ବି 9 ତେଣୁକରି ଇଏ 18 ନଳା ପାସ୍ କରିଗଲେ ପହଞ୍ଚିବ ଚକା ଆଖିଙ୍କ ପାଖରେ ତେବେ ଆମେ ବର୍ତ୍ତମାନ ହେଇଛି ନାରାୟଣ କହିଲେ କଣ ହେଇଛି ନା ଆପଣଙ୍କର ସବୁଠୁ ମୁଁ ବଡ ଭକ୍ତ ନା ସବୁଠୁ ପ୍ରିୟ ତେଣୁ ମୋ ଠାରୁ ଆଉ ଏ ଜଗତରେ କେହି ନାହାନ୍ତି ନା ନାଇଁ ମୋ ସେ କଥା ନୁହଁ ଆରେ ମୁଁ କଣ ବଡ ନା ଆଉ ଆପଣ ବଡ ନୁହନ୍ତି ଆଉ ତାହେଲେ କିଏ ବଡ ନା ଆରେ ମୁଁ ପୃଥିବୀକୁ ଗଲି ତାହେଲେ ସିନା ଲୋକମାନେ ଜାଣିଲେ ପୃଥିବୀ ମା ନା ମା କୋଳକୁ ନ ଗଲେ ମା ମାକୁ ନ ମାଗିଲେ ଯିଏ ଦିଏ ନା ସେଇ ମା ନ ମାଗିଲେ ଯିଏ ପହଞ୍ଚେଇ ଦିଏ ସେ ହଉଛନ୍ତି ବାପା ଏ ମା ସେ ହଉଛନ୍ତି ମା ତେଣୁ ଇଏ ହଉଛି ମା ମାକୁ ସେବିଲେ ବାପାକୁ ପାଇ ମା ମାନେ ମାଙ୍କର ସେବା କରନ୍ତୁ ମାଙ୍କର ସେବା ତାଙ୍କ ଠାରୁ ଆଉ ଏ ଜଗତରେ କେହି ନାହାନ୍ତି ତେବେ ପହଞ୍ଚିଗଲେ ତାହେଲେ ପୃଥିବୀ ଆପଣଙ୍କ ଠାରୁ ବଡ ନା ହଁ ପୃଥିବୀ ବଡ ତା ମୁଁ ସେଠି ଗଲି ସେଠି ଗଲା ପରେ ଲୀଳା ଖେଳା କଲି ତାପରେ ଯାଇ ଲୋକମାନେ ମତେ ଜାଣିଲେ ସମସ୍ତେ ମତେ ଜାଣିଲେ ଭଗବାନ ବୋଲି ନା ପୃଥିବୀ ପାଖକୁ ନାରଦ ମହର୍ଷି ରାଜର୍ଷି ନାରଦ ଆସି ପହଞ୍ଚିଗଲେ ସେଠି ପହଞ୍ଚିଗଲା ପରେ ହେ ପୃଥିବୀ ମାତା ନମୋ ନମଃ ଆଚ୍ଛା କଣ ନାରଦ ଦେବର୍ଷି ନାରଦ କଣ ମତେ ଆସି ମୁଣ୍ଡିଆ ମାରୁଛନ୍ତି ନା ଆପଣ ପରା ବଡ ନା କାହିଁକି ନା ଭଗବାନ ନାରାୟଣ ଯାହାଙ୍କୁ ସମସ୍ତେ ବଡ ବୋଲି କହୁଛନ୍ତି ସିଏ ହଉଛନ୍ତି ଆପଣଙ୍କ ଧରାପୃଷ୍ଠକୁ ଆସିଲେ ଲୀଳା ଖେଳା କଲେ ତାପରେ ଯାଇ ଲୋକମାନଙ୍କ ଭିତରେ ପରମ ପୂଜ୍ୟ ହେଲେ ଭଗବାନ ନାରାୟଣ